दर्शक बंधु आसंतु आज तथ्य रु ही आलोचना को आरंभ करिबा गृह मंत्रणालय अर्थ मंत्रणालय जहाँ रिपोर्ट रही भित्ति करी आमर आलोचना को आगे नवा बड़ कथा हम जब 2015-16 कथा देखा तेल सारा देश में 922 एटीएम लुट मामला सामना को आसीला मोट टंका लुट होता 78,60,00,000 टंका एवं 2013-14 जो देखा एटीएम लुटेरा लुटी 34,34,00,000 टंका तेरे बड़ कथा हूँ जदि पुलिस प्रशासन सुरक्षा व्यवस्था डाले डाले जाऊँगी तेरे अभियुक्त मैंने लुटेरा मैंने पत्रे पत्रे जावाई चेष्टा करती सबुबे अभिनय उपाय नुआ नुआ भाव से चोरी कर नुआ नुआ पंथा को व्यवहार करती साधारण लोके भी ठकई शिकार हूँ लुट्र शिकार हूँ बड़ कथा हूँ जो पूरा खबर रही राउरकेलार जो अपडेट आसूरी 11 जन लुटेरा गिरफ्त कर सक्षम होती पुलिस जो कथा मोर सहयोगी शक्ति से आपते तेरे भित्तिक ही आज आलोचना रही कारण एटीएम आम मान समस्त फोकस रही एटीएम लुट खबर जो भी आसे निहाती भाव से जिनसा आम जाना चेस्टा करूँ से खबर आमको आकर्षित कैर और आम केमी ठकामी बंची पार्ता आम चिंता भी बढ़ी था एने अधिक आलोचना आज आम सहित न्यूज रूम रे उपस्थित अच्छा सूर्यमणि त्रिपाठी अच्छा पूर्वतन पुलिस अधिकारी और प्रशांत कुमार साहू अच्छा साइबर एक्सपर्ट आप उभय को स्वागत करने चाहिए श्रीजुक्त त्रिपाठी ये कहुपे यहाँ गोटे पुलिस गोटे बड़ सफलता एटीएम लुटेरा जो मैंने थे 11 जनिया गैंग को बर्तमान गिरफ्त कर ना तो ये तो पुलिस गोटे मस्त बड़ अचीवमेंट कहले ठीक हम 90 एटीएम कार्ड माने निहाती भाबरे गोटे बड़ धरण रे एटा गोटे गैंग एकदम एकदम बहुत बड़ धरण गैंग आपण ठीक करी कहउछन ताकु 90 एटीएम कार्ड को पुलिस सीज करबा 11 जन को धरिबा से गोटे मस्त बड़ दल जो दल समग्र ओडिसा रे ऑपरेट करथुले एवं निरीह साधारण लोक मानकर कोटी कोटी टंका से हड़प कर नौले पुलिस धरी अंत किसी कालपाई से मैंने ऑपरेट करें लोकंर धनजीवन नष्ट ये ग्यारंटी अंत मन को आसुची तेणु ये पुलिस गोटे बड़ सफलता एवं जो पुलिस कर्मचारी मैंने ये बड़ सफलता को हाथ पार्टी लोक मान सापार 90 एटीएम कार्ड जबत कर मु तो आपण मध्यम से पुलिस कर्मचारी मानक निश्चय बधई जनईबी से धन्यवाद देवी सुजुक्त त्रिपाठी आज आम जब आउ गोटे आंगल कथ देखा तो यही लुटेरा को धरवा बोधवे सेज नुह आम जब सुंदरगढ़ झारसुगुड़ा संबलपुर यू बेल्ट कथ आलोचना करवा जिते भी गोटे एटीएम लुटेरा खबर सामना को आसे अन्य राज्यर जो लुटेरा था कथा सामना को आसे झारखंड हो बिहार हो सब अंचल लुटेरा कथ पदा को आसे से ट्राक करवा से सबक धरवा के चैलेंजिंग आप बहुत चैलेंजिंग बहुत चैलेंजिंग आप ठीक कहते बहुत चैलेंजिंग साधारण भाव जो कमन मैन से बुझीपारे जे एटीएम भितर जो पैसा मोर चोरी होगा पुलिस किमें धरी पारे एटा साधारण कथा से भावती किंतु ये जो अपराध की साधारण अपराध नुहे यह एक असाधारण अपराध एवं ये असाधारण अपराध को किए कौठ किपर भाव आसिक केते दिन रहीकि समय नष्ट तार ये अपराध को से करुच्ची लोक मान ठकाउी से कथा जे जाणी लोक केवल जापर गोटे कहार कथा हूँ मोर जे ए जो एटीएम कार्ड को लेकर जो मैंने ठकाउंट से मैंने एमती साधारण भाव करती से मैंने व्यवहारकारी सामान्यतम जो नेग्लीजेंस से नेग्लीजेंस को पाथेय करें सब बड़े एमती काम करती अवहेला असावधानता और सचेतनतार अभाव तीन गोटी प्रमुख कारण रही है जहाँ सब लुटेरा अस्त्र कै कि श्रीजुक्त साहू आप प्रश्न ये रोक जे सबुबले लोकों भितर से बाछुते कौ लोक टी कम जिन जाणी जे टे सॉफ्ट टारगेट रही एटीएम व्यवहार ठीक भाव कर एनएच कर्डर से ही शिकार करा जाउथला केमती देखुं ना ये सहमत नु आप कौन जो मैंने टी लेस अवेयरनेस था से इवेन आप जानते 2015 मसीह अमिताभ बच्चन अकाउंट रु 5,00,000 मैंने नहीं जाए यहाँ केमी जान लु ना आप जितेबाला कौन बनेगा करोड़पति प्रोग्राम होता अमिताभ बच्चन निजे मोर एम 5,00,000 नहीं जाते फोन कर अमिताभ बच्चन भूल को नहीं जाइए इवेन गोटे सेंट्रल कैबिनेट मिनिस्टर को फोन कर बहुत गुड़े पुलिस मानक भी फोन कर लुटिचन यही ग्रुपटा सर देखो मैंने मेनली गोटे झारखंड रोटे डिस्ट्रिक्ट अच्छे जामतारा जामतारार गोटे जगह अच्छे से नारायणपुर एमती गोटे जगह अच्छे कर्मटाट बोली जगह अच्छे से जगार यहाँ पूरा गोटे गोटे कुटीर शिल्प भाया चली
ସେଠି ପୁରା ହଜାର ହଜାର ଫୋନ୍ କଲ୍ ଆସେ, ଜଙ୍ଗଲରୁ ହିଁ ଫୋନ୍ ଆସେ। ଆପଣ ଏବେ ଯାହା ସାଇବର ଫ୍ରଡ଼ କି ଆପଣଙ୍କର ଯାହା ଏଟିଏମ୍ ଫ୍ରଡ଼ ହେଉଛି, ଏବେ ବି ଯେଉଁମାନେ ଧରା ପଡ଼ିଛନ୍ତି ସେମାନେ ସେଇ ଏରିଆରେ, ମାନେ ଆପଣ କିଛି ଦରକାର ନାହିଁ, ଲୋକମାନେ ଆପଣ ସେଇ ଏରିଆରୁ ହିଁ ପାଇବେ। ଆଉ ସେମାନେ ସେ ଜାଗାରେ ଏବେ ବି ଚାଲିଛି ସେଭଳିଆ ଅପରାଧ। ସେଥିପାଇଁ ଆମେ ଭାବନ୍ତୁନି ଯେ ଜାଣିବା ଲୋକଙ୍କୁ ବି ଆଜିକାଲି ବହୁତ ଗୁଡ଼ିଏ ଉପାୟ ଅଛି, ଜାଣିବା ଲୋକଙ୍କୁ ବି ଠକେଇକି ନେଇଯାଉଛନ୍ତି। ଆଚ୍ଛା, ଆମେ ଯଦି ବିଶେଷ ଭାବରେ ଏଇ ଘଟଣା କଥା ଦେଖିବା, ଆମେ ଯୋଉ କଥା କହୁଥିଲେ ଯେ ଗୋଟେ ମାନେ ହାଇୱେ ଏନ୍ଏଚ୍ ସାଇଡ୍ରୁ ଏମାନେ ଲୁଟ୍ କରିବା ପାଇଁ ଚେଷ୍ଟା କରୁଥିଲେ, କେମିତି ଭାବରେ ଡାଟା ନିଆଯାଉଥିଲା, କେମିତି ଭାବରେ ଲୁଟ୍ କରାଯାଉଥିଲା, କ'ଣ କହିବେ ପୁରା ପ୍ରୋସିଜିଅରଟା କ'ଣ ଥାଏ ଏମାନଙ୍କର ବିଶେଷ ଭାବରେ? ନା, ଏବେ ଯେଉଁମାନେ ଧରା ପଡ଼ିଛନ୍ତି ସେମାନେ ଦୁଇ ପ୍ରକାର ମାନେ ମିଶିକି ଗ୍ୟାଙ୍ଗ, ଗୋଟେ ହେଲା ଏଟିଏମ୍ ଲୁଟେର, ମାନେ ପୁରା ଟୋଟାଲ ଯୋଉ ଏଟିଏମ୍ କୁ ତାଡ଼ିକି ନେଇଯାଆନ୍ତି ସେମାନେ ତାଙ୍କ ତାଙ୍କ ସହିତ ଆଉ ଦଳେ ଥିଲେ ଯୋଉମାନେ ଯୋଉ ମାନେ ଟେକ୍ନିକାଲ ଟିକେ ଲୋକ, ଟେକ୍ନିକାଲ ଲୋକମାନେ ଏଇ ଯୋଉ ଫୋନ କରିକି ଯୋଉମାନେ ଚିଟ୍ କରନ୍ତି, ନହେଲେ ସେମାନେ ଏଟିଏମ୍ କାର୍ଡ କାହିଁ ରଖିଥିଲେ? ଏଟିଏମ୍ କାର୍ଡ ସେମାନେ କ'ଣ କରନ୍ତି ନା, ଲୋକଙ୍କର ଯୋଉ ଏଟିଏମ୍ କାର୍ଡ ଡିଟେଲ ଡାଟା ନେଇଯାଆନ୍ତି। ସେମାନେ କ'ଣ କରୁଥିଲେ ନା, ଧର ମନେକର ଆପଣ ଏଟିଏମ୍ କୁ ଜଣେ ଲୋକ ଯାଇଛି, ସେ କ'ଣ କରିବ, ସେ ଏଟିଏମ୍ରେ ଯାହା ଆଜି ମୁଁ ପଢ଼ୁଥିଲି ସେମାନେ କ'ଣ କରନ୍ତି, ଏଟିଏମ୍ରେ ଭିତରେ ଗୋଟିଏ ଗ୍ଲୁ ଲଗାଇ ଦେଇଥିବ, ଯେମିତି ଏଟିଏମ୍ରେ ଆପଣଙ୍କର ସେ କାର୍ଡ଼ଟା ଫସିଯିବ। ଏମାନେ ଯିବେ ଯାଇକି କ'ଣ କରିବେ ନା, ତାଙ୍କର ଗୋଟେ ତାକୁ କହନ୍ତି ସ୍ୱାଇପ୍ ମେସିନ୍ ଭଳିଆ ଗୋଟେ ଅଛି, ସେମାନେ କ'ଣ କରନ୍ତି ସେଇଟାକୁ ଲଗାଇ ଦେଇକି ସ୍ୱାଇପ୍ କରିଦିଅନ୍ତି। କରିକି କ'ଣ କରନ୍ତି ନା, ଆର ଏଟିଏମ୍ ଡିଟେଲ କାର୍ଡର ଡିଟେଲ ତା ପାସୱାର୍ଡ ସବୁ ଗୁଡ଼ା କପି କରିଦିଅନ୍ତି। ମାନେ ହାଉ ଇଜ୍ ଇଟ୍ ପସିବଲ, ଜଣେ ଯଦି ମୁଁ ଏବେ ମୋର ପିନ୍ ନମ୍ବରଟା ନ ଦଉଛି ତାହେଲେ ବି ମୋର ଏଟିଏମ୍ କେବଳ ଥିଲେ କ'ଣ ମୋର ଏଟିଏମ୍ରୁ ଟଙ୍କା ଉଠେଇ ପାରିବ? ଏଟିଏମ୍ରୁ ସେ ପିନ୍ ନେଇଯିବେ, କାହିଁକିନା ସେଇ ଯୋଉ ମେସିନ୍ଟା ସେମାନେ ଲଗେଇବେ ସେ ତାକୁ କ'ଣ କରନ୍ତି ନା, ମାନେ ଯୋଉ ଏଟିଏମ୍ କାର୍ଡ ପୁରା ଏଟିଏମ୍ କାର୍ଡର ମନେକର ଧର ଏଟିଏମ୍ର ଯୋଉ ସ୍ଲଟ୍ ଅଛି ତା ପାଖରେ ଆଉ ଗୋଟେ ସ୍ଲଟ୍ ଭଳିଆ ଥିବ, ସେମାନେ କ'ଣ କରିବେ ତା ଉପରେ ସେମାନେ ଗୋଟେ କ'ଣ କରିବେ ପେଷ୍ଟ କରିଦେଇଥିବେ। ଲୋକ ଭାବିବେ ଯେ ମୋର ଆକ୍ଚୁଆଲି ଏଟିଏମ୍ରେ ସ୍ୱାଇପ୍ ହେଉଛି, କିନ୍ତୁ ଦେଖିଲା ବେଳକୁ ତା ଉପରେ ସ୍ୱାଇପ୍ ହେବ। ସ୍ୱାଇପ୍ ହେଲା ପରେ ସିଏ କ'ଣ କରିବ, ତାର ଆକାଉଣ୍ଟ ସ୍ୱାଇପ୍ ଯେତେବେଳେ କଲା ତା ଆକାଉଣ୍ଟ ନମ୍ବରଟା ତାଙ୍କ ମେସିନ୍ରେ ସେଭ୍ ହେଇଗଲା, ତାପରେ ଏଟିଏମ୍ର ପାସୱାର୍ଡ଼ଟା ବି ଏମାନେ କ'ଣ କରିବେ, ସେମାନେ ଯେତେବେଳେ ଟିପିବେ ସେ କ'ଣ କରିବେ ଲକ୍ଷ୍ୟ କରିଦେବେ। କଲା ପରେ ପାସୱାର୍ଡ ଆଉ ଏଟିଏମ୍ ନମ୍ବର ଆସିଗଲା ମାନେ ଆପଣଙ୍କର ସେମାନେ କ'ଣ କରିବେ ନା, ନେଟ୍ ବ୍ୟାଙ୍କିଂ ଥ୍ରୁରେ ଯୋଉ ପେଟିଏମ୍କୁ ଟ୍ରାନ୍ସଫର କରିଦେବେ କିମ୍ବା ଆମାଜନ୍ରୁ କିଣିଦେବେ, ଏଇସବୁ ଜିନିଷ ସେମାନେ ୟୁଜ୍ କରିବେ, ପୁରା ତା ଆକାଉଣ୍ଟ ଖାଲି କରିଦେବେ। ଆଚ୍ଛା, ଯାହା ଏକ୍ସପର୍ଟାଇଜ୍ ଦରକାର, ଯୋଉ କଥା ଶ୍ରୀଯୁକ୍ତ ତ୍ରିପାଠୀ ଯୋଉ କଥା ମୁଁ ଶୁଣିଲି, ଯୋଉ ଟେକ୍ନୋଲୋଜି ମୁଁ ଶୁଣିଲି, ମୁଁ ତ ସେତିକି ଦକ୍ଷ ନୁହେଁ, ମୁଁ ନିଜ ହିସାବରେ କହିବି ଯେ ଏମାନଙ୍କୁ ସାମ୍ନା କରିବାର, ଆମେ ଏତେ ପାଠ ପଢ଼ିକରି ବି ଆମେ ସକ୍ଷମ ନୁହଁ। ସାଧାରଣ ଲୋକଟିଏ ହୁଅନ୍ତୁ, ଗରିବ ଶ୍ରେଣୀ ଲୋକଟିଏ ହୁଅନ୍ତୁ, ବା ବିଶେଷ ଭାବରେ ଯୋଉମାନେ ଗ୍ରାମାଞ୍ଚଳ ଲୋକ ସେମାନଙ୍କୁ ବି ଫୋକସ୍ କରାଯାଉଛି, ଆମ ପୋଲିସ ପ୍ରଶାସନ ସେତିକି ଏକ୍ସପର୍ଟାଇଜ୍ ଅଛନ୍ତି କି ତା ଦେହରେ? ଗୋଟିଏ କଥା ମୁଁ ପ୍ରଥମେ କହି ରଖେ, ପୋଲିସ ପ୍ରଶାସନ ଏଥିପାଇଁ ଆଦୌ ତାର ଏକ୍ସପର୍ଟିଜ୍ ଆଗରୁ ନଥିଲା, ବର୍ତ୍ତମାନ ଆସ୍ତେ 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 ପୋଲିସ କର୍ମଚାରୀମାନଙ୍କୁ ତାଙ୍କର ଯେଉଁ ଆମର କମ୍ପ୍ୟୁଟର କେନ୍ଦ୍ରରେ ସେଠି କିଛି ଏକ୍ସପର୍ଟ ଅଛନ୍ତି ଯେଉଁମାନେ ତାଙ୍କୁ ବାରମ୍ବାର ବାରମ୍ବାର ବର୍ଷ ସାରା ଟ୍ରେନିଂ ଦେଉଛନ୍ତି। ଏବଂ ଏବେ ବର୍ତ୍ତମାନ ଆପଣ ପୋଲିସରେ ଖୋଜିଲେ ବହୁତ ଗୁଡ଼ିଏ ଜଣ ଏକ୍ସପର୍ଟ ବାହାରିଲେଣି, ସେମାନେ ଏହି ପ୍ରକାର ମକଦ୍ଦମାର ତଦନ୍ତ କରୁଛନ୍ତି। ଏବଂ ସେ ତଦନ୍ତ କରିବାକୁ ହେଲେ ଏ ପ୍ରକାର ମକଦ୍ଦମାକୁ ଏ କ୍ରାଇମ୍ଟି କିପରି ଭାବରେ ସଂଗଠିତ ହେଉଛି ସେଥିପାଇଁ ସେ କଥା ଜାଣିବା ଉଚିତ, କ'ଣ କଲେ ଏ କ୍ରାଇମ୍ କରିହେବ, ଗୋଟିଏ କାର୍ଡ଼ ହୋଲ୍ଡର୍ର କ'ଣ ଦୁର୍ବଳତା ରହିଲେ, କ'ଣ ଭୁଲ ଟିକେ ରହିଗଲେ, କ'ଣ ସେ ଛାଡ଼ିଗଲେ ତା କାମ କଲା ଭିତରେ ଏଇଟା ଭୁଲଟା ହେବ, ସେଇ କଥା ପ୍ରଥମେ ଜାଣିବା ଉଚିତ। ସେଇ କଥା ବର୍ତ୍ତମାନ ଟ୍ରେନିଂ ଦିଆଯାଉଛି ଏବଂ ସେ ଟ୍ରେନିଂ ଚାଲିବ ସବୁ ପୋଲିସ ଅଫିସର ମାନଙ୍କୁ ଟ୍ରେନ କଲା ପର୍ଯ୍ୟନ୍ତ। ମୋର କହିବାର କଥା ହେଉଛି ଏଇ ଯୋଉ କ୍ରିମିନାଲ ମାନେ ସେ ପୁରୁଣା କାଳିଆ କ୍ରିମିନାଲ ନୁହନ୍ତି, ଏମାନେ ସେ ସିନ୍ଧି କରିକିରି ତାଲା ଭାଙ୍ଗିକିରି ଝରକାର ରେଲିଂ ଭାଙ୍ଗିକିରି ଚୋରି କରନ୍ତି ନାହିଁ, ଏମାନେ ହେଲେ ମଡର୍ନ ଚୋର। ତେଣୁ ସେଇ ଯୋଉ ମଡର୍ନ ଚୋର ମାନଙ୍କୁ ଧରିବାକୁ ହେଲେ ମଡର୍ନ ପୋଲିସର ଆବଶ୍ୟକତା ଅଛି। ତେଣୁ ବହୁତ ପୋଲିସ କର୍ମଚାରୀ ବର୍ତ୍ତମାନ କେମିତି ତାଙ୍କୁ ଧରାଯିବ ସେ ବିଷୟରେ ଜାଣିଗଲେଣି। ଏଇଠିକି ଆପଣଙ୍କର ନ୍ୟୁଜ୍ ରୁମ୍କୁ ଆସିବା ପୂର୍ବରୁ ଆପଣଙ୍କର ସେପଟରେ ବସିକିରି ଆମେ ଦୁଇ ଜଣ କଥାବାର୍ତ୍ତା ହେଉଥିଲୁ, ଆମର ଜ୍ୟୋତିରଞ୍ଜନ ସାମନ୍ତରାୟ ବୋଲି ଜଣେ ପୋଲିସ ଅଫିସର ଅଛନ୍ତି, ଯିଏ ଟ୍ରେନ୍ କରୁଛନ୍ତି ବର୍ତ୍ତମାନ ପୋଲିସ କର୍ମଚାରୀଙ୍କୁ। ଏପରିକି କହି ରଖେ, ମୁଁ ବି 3 ଦିନ ହେଲା ଟ୍ରେନିଂ ନେବାକୁ ଯାଉଥିଲି, ଅବସର ଗ୍ରହଣ କରିସାରିଲା ପରେ କମ୍ପ୍ୟୁଟର
ବିଦ୍ୟାଟା ଏପରି ଏକ ବିଦ୍ୟା, ସେ କମ୍ପ୍ୟୁଟର ବିଦ୍ୟା ପ୍ରତି ମୁହୂର୍ତ୍ତରେ ଆଗକୁ ଆଗକୁ ବଢି ବଢି ଚାଲିଛି। କିନ୍ତୁ କିନ୍ତୁ ଆମେ ଟିକେ ପ୍ରାକ୍ଟିକାଲ ସିଚୁଏସନକୁ ଆସିବା। ଆପଣ ଟ୍ରେନିଂ ନବା ଗୋଟିଏ ପାର୍ଟରେ ରହିଲା ଏବଂ ଏମିତିଆ କ୍ରିମିନାଲ ମାନଙ୍କୁ ଧରିବା ଆଉ ଗୋଟେ ପାର୍ଟରେ ବହୁତ ଅଧିକ ଚ୍ୟାଲେଞ୍ଜିଂ। ଆଉ କିଛି କରାଯାଇ ପାରନ୍ତା କି? ଆଇ ମିନ ଅନ୍ୟକୁ କମ୍ପାନୀ ସହିତ। ଆପଣଙ୍କ ପ୍ରଶ୍ନ ନିର୍ଘାତ ଠିକ ପ୍ରଶ୍ନ, ଆହୁରି ବହୁତ କଥା କରାଯାଇ ପାରନ୍ତା, ବିଶେଷଜ୍ଞ ମାନଙ୍କର ସହାୟତା ଆମେ ଲୋଡି ପାରନ୍ତି। ନିଶ୍ଚିତ ଭାବରେ ଆପଣ ଠିକ କରୁଛନ୍ତି। ବର୍ତ୍ତମାନ ମୁଁ ସେଇ କଥା କହୁଥିଲି, କମ୍ପ୍ୟୁଟରର ପ୍ରତିଦିନ ତାର ସବୁ ଡେଭଲପମେଣ୍ଟ ହେଇ ଚାଲିଛି। ଆଜି ଏଇଠି ସିନା ଆମେ ଜାଣିପାରୁନୁ, ଆମେରିକା ଇଂଲଣ୍ଡ ଅନ୍ୟ ଦେଶମାନଙ୍କରେ ହେଇ ଚାଲିଛି। ତେଣୁ କମ୍ପ୍ୟୁଟର ବିଷୟରେ ଅପ୍ଟୁଡେଟ୍ ନଲେଜ ଯଦି ଆପଣ ସଂଗ୍ରହ କରି ନ ପାରିବେ, ଆପଣଙ୍କୁ କମ୍ପ୍ୟୁଟର ମାଧ୍ୟମରେ ବା ଏଇ ଯେଉଁ ଟେକ୍ନୋଲୋଜି ମାଧ୍ୟମରେ କିଏ କେତେବେଳେ କିପରି ଭାବରେ ଠକିବ ଆପଣ ଜମା ଜାଣିପାରିବେନି। ତେଣୁ ସବୁବେଳେ ଜଣେ ସବୁ ବିଷୟରେ ଅପ୍ଟୁଡେଟ୍ ରହିବା ସମ୍ଭବପର ନୁହେଁ। ସେ ଅପ୍ଡେଟ୍ ହେବାକୁ ହେଲେ ତାକୁ ସେତିକି ତା ସହିତ ସମ୍ପର୍କିତ ହେଇକି ଜଡିତ ହେଇକି ରହିବାକୁ ପଡେ। କିନ୍ତୁ ସାଧାରଣ ଲୋକଟେ ପାଇଁ ଏଇ ଜିନିଷଟା କେତେ ପସିବଲ? ତା ପାଇଁ ବିଲକୁଲ ବି ପସିବଲ ନୁହେଁ, ଜମା ପସିବଲ ନୁହେଁ। ଠିକ ଅଛି, ତେବେ ଗୋଟିଏ ଗୋଟିଏ ଛୋଟିଆ ଗୋଟିଏ ଯୋଡ଼ିଏ କଥା ସାଧାରଣ ଲୋକଙ୍କର ଜାଣିବା ଉଚିତ, ଯେପରି ଭାବରେ ସେ ଭୁଲଟି ସେମାନେ ଯଦି କରିବେ ତାଙ୍କ କମ୍ପ୍ୟୁଟରରୁ ତାଙ୍କ ପଇସା ନିଶ୍ଚୟ ଚାଲିଯିବ। ସେଇ ଭୁଲଟି ଯଦି ନ କରିବେ, ଯଥା ଆପଣଙ୍କର ଯେଉଁ ଅଛି ଏଟିଏମ୍ କାଉଣ୍ଟର, ଏଟିଏମ୍ କାଉଣ୍ଟରରେ ସିଏ ଯାହା କରିବେ ତାକୁ ଟିକେ ଗୁପ୍ତ ରଖିବାକୁ ଚେଷ୍ଟା କରିବେ। ତାଙ୍କର ସେ ଯେଉଁ ଏଟିଏମ୍ ପିନ୍ଟା ତା ଭିତରେ ଭର୍ତ୍ତି କରୁଛନ୍ତି, ସେ ଲକ୍ଷ୍ୟ କରିବେ ତାଙ୍କ କଡ଼ରେ କିଏ ଠିଆ ହେଇକିରି ତାକୁ ଦେଖୁନାହିଁ ତ, ତାକୁ ନମ୍ବର କିଏ ଟିପୁନାହିଁ ତ, ବା କେହି ସ୍ମରଣ କରିବାକୁ ମନ ଭିତରେ ତାକୁ ରଖିବାକୁ ଚେଷ୍ଟା କରୁନାହିଁ ତ, ଏଇସବୁ କଥାକୁ ଟିକେ ଲକ୍ଷ୍ୟ କଲେ ହଠାତ୍ କରି ତା କାର୍ଡ଼ଟା ଉପରେ ଆକ୍ରମଣ ନ ହେଇପାରେ। ନିହାତି ଲୋକ ତ ସଚେତନ ରହିବେ, କିନ୍ତୁ ବ୍ୟାଙ୍କର ବି ବହୁତ ଦାୟିତ୍ୱ ରହୁଛି। ଫେରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ସାହୁ ଆପଣଙ୍କ ପାଖକୁ। ଆପଣ ତ ନିଜେ ଜଣେ ଗ୍ରାହକ ହିସାବରେ ଦେଖୁଥିବେ, ଆପଣ ଯେତେବେଳେ ଗୋଟେ ଏଟିଏମ୍ ଯାଉଛନ୍ତି, ବହୁତ ଏଟିଏମ୍ରେ ଆପଣ ଦେଖୁଥିବେ, ଏକ ତ ସିକ୍ୟୁରିଟି ଗାର୍ଡ ନାହାନ୍ତି, ଦୁଇରେ ଏଟିଏମ୍ ଖୋଲା ପଡ଼ିଛି, ତିନିରେ ଗୋଟେ ବଡ଼ ହୋର୍ଡିଂ ହେଲା କି ସଚେତନତା ବାର୍ତ୍ତା ହେଲା, ସେସବୁ ଦେଖିବାକୁ ମିଳୁଛି କି? ଆପଣଙ୍କର ଅଭିଜ୍ଞତା କ'ଣ କହୁଛି? ନା, ସେଗୁଡ଼ା କିଛି ଦେଖାଯାଉନି। ହବା ଦରକାର କି ବିଶେଷ ଭାବରେ ଗ୍ରାମାଞ୍ଚଳରେ? ଗ୍ରାମାଞ୍ଚଳରେ, ସହରାଞ୍ଚଳରେ ବି ଆମେ ଯେଉଁ ଜିନିଷ ଗୁଡ଼ା ଦେଖନ୍ତୁ ଏଟିଏମ୍ରେ, ଏଟିଏମ୍ରେ କ'ଣ କ'ଣ ଜିନିଷ ଆମେ ଯେଉଁଟା ଆମେ କହୁଛନ୍ତି ସେଇଟା ଯଦି ଆମେ ସେଠି ହୋର୍ଡିଂରେ ଦେବା, ସବୁ ଏଟିଏମ୍ରେ ଲଗାଇଦେଲେ ବହୁତ ସୁବିଧା ହୁଅନ୍ତା ଲୋକଙ୍କୁ। ଦେଖନ୍ତୁ ଆମେ ଏଟିଏମ୍ରେ ବହୁତ ପ୍ରକାରର ଆଜିକାଲି ନୂଆ ନୂଆ ପ୍ରକାରର ଚିଟର ଆସିଲାଣି। ଇଭିନ୍ ଏବେ ମୁଁ ରିସେଣ୍ଟଲି ଗୋଟେ ନ୍ୟୁଜ୍ ଦେଖିଥିଲି ଯେଉଁଥିରେ ସେ ନିଜର ଆକାଉଣ୍ଟରୁ 2,00,000 ଟଙ୍କା, ମାନେ ତା ଆକାଉଣ୍ଟରେ ଅଛି 20,000, ସିଏ ଉଠେଇଛି 2,00,000 ଟଙ୍କା ବ୍ୟାଙ୍କରୁ, ମାନେ ଏଟିଏମ୍ ଥ୍ରୁରୁ। ସିଏ ପୁଣି କେମିତି କଲା ନା, ସେ କ'ଣ କଲା ନା, ଏଟିଏମ୍ରୁ ସବୁବେଳେ ଯାଏ, ଏଟିଏମ୍ରୁ ଯାଇ କ'ଣ କରିବ, ଯାହା ମାନଙ୍କର 20,000 ଉଠେଇବ, ଉଠେଇଲା ବେଳେ ଟିକେ ୱେଟ୍ କରିଯିବ, ୱେଟ୍ କରିଯାଇ ଯେତେବେଳେ ଏଟିଏମ୍ରୁ ଯେଉଁ 15 ସେକେଣ୍ଡ କି କେଉଁ ଟାଇମ୍ରେ ଯେତେବେଳେ ଏଟିଏମ୍ରୁ ବ୍ୟାକ୍ ଯିବ ପଇସା, ସେତେବେଳେ ଟାଇମ୍ରେ ସେ କ'ଣ କରିବ, ଉପର ଯେଉଁ ଟଙ୍କା ତଳ ଟଙ୍କା ସିରିଜ୍ର ଟଙ୍କାକୁ ଛାଡ଼ିଦେଇକି ମଝିରୁ ସବୁ ନେଇଆସିଲେ କ'ଣ ହେବ ନା, ସେ 2 ରିଟର୍ନ ପଳେଇବ ବୋଲେ ବ୍ୟାଙ୍କ ଭାବିବ ଯେ ଆକାଉଣ୍ଟ ଆକ୍ଚୁଆଲି କ୍ୟାନସଲ୍, ମାନେ ଏ ଟ୍ରାଞ୍ଜାକ୍ସନ୍ଟା ହେଲାନି। ଏମିତି ସେ ପ୍ରତିଥର କରିକରି 2,00,000 ଟଙ୍କା ନେଇଗଲେ, ମାନେ ତା ନିଜ ଆକାଉଣ୍ଟ। ଧରା ହଉଛି ପୋଲିସ ସାଙ୍ଗେ ସାଙ୍ଗେ ଏଇ ଜିନିଷ ଗୁଡା ମିଡିଆରେ, ଏଫ୍ଏମ୍, ଆଜିକାଲି କେତେ ପ୍ରକାର ଜିନିଷ ବାହାରିଲାଣି ନେଟ୍ରେ, ଏଗୁଡା ଟିକେ ଆୱେର୍ନେସ୍ କରିବା କଥା। ଏବେ ଆମେ ଡିସ୍କସନ୍ କଲେ ବି କିଛି ଜିନିଷଟା ହଉନି ଆମେ କାଇଁ, ଯେପର୍ଯ୍ୟନ୍ତ ପୋଲିସ କି ଆମର ଗୋଟେ ଯଦି ଆମର ସରକାର କିଛି ନ କରିବ, ଆୱେର୍ନେସ୍ ପ୍ରୋଗ୍ରାମ ନ କରିବ, ତାହେଲେ ଏମିତି କିଛି ହବନି, ଏମିତି ହିଁ ହବ। ଲୋକଙ୍କୁ ଯେତେ କହିଲେ ବି ଲୋକ ସେମିତି ଓଟିପି ଦେଇଦେବେ, ସେମିତି ଏମିତି ନା। ଆଉ କେମିତି ଅଭିନବ ଉପାୟରେ ସବୁ ଠକେଇ ହେଉଛି, ଏ ତ ଗୋଟେ କଥା ଆପଣ କହିଲେ, ବହୁତ ଜିନିଷ ଲୋକ ଜାଣିପାରୁନାହାନ୍ତି। ଆମେ କିଛି ଜିନିଷ ଦେଖିବା ପାଇଁ ଚେଷ୍ଟା କରୁଛୁ, ଆଉ କୋଉ କୋଉ ଜିନିଷ କେମିତି ଠକେଇର ଶିକାର ହେଉଛନ୍ତି କମନଲି ଆପଣ କ'ଣ କହିବେ? ବହୁତ ଭାବରେ ଏବେ ଯୋଉ କହିଲି ଆପଣ ଦେଖନ୍ତୁ, ପୋଲିସ ମାନେ ଜାଣିଛନ୍ତି କୋଉ ଜାଗାରେ ହୁଏ। ଆପଣ ଏବେ 99-95% ହୁଏ ସେ ଗୋଟିଏ ଗାଁ ଅଛି ଜାମତରାର, ସେ ଯେଉଁ ନାରାୟଣପୁର ଆଉ କର୍ମକଟାଡ ବୋଲି ଗୋଟେ ଜାଗା ଅଛି, ସେ ଜାଗାରେ ହୁଏ। ସେ ଜାଗାରେ ପୁରା ସମସ୍ତେ ପ୍ରୋଫେସନାଲ, ଗୋଟେ କୁଟୀର ଶିଳ୍ପ ଯାହା ଆମେ କହିଲେ ସେଇଟାକୁ କୁହନ୍ତି ଆମର ସାଇବର କ୍ରାଇମ୍ର ସିଟି ବୋଲି ସେ ଏବେ ହେଇଗଲାଣି, ସେଇଟା 2015 ଚାଲିଛି। ଏବେ ପୋଲିସ ଏମାନେ କ'ଣ କରୁଛନ୍ତି ନା, ଧର ସେମାନେ କ'ଣ କରନ୍ତି, 2 କି 3 ଗ୍ରୁପ୍ରେ ଜଣେ କ'ଣ କରିବ, ଫୋନ୍ କରିବ, ଆଉ ଜଣେ ପାଖରେ ଥିବ, ସେ ଯାହା ସିଏ ସ୍ମାର୍ଟଫୋନ୍ ଧରିକି କି ଲ୍ୟାପଟପ୍ ଧରିକି ଥାଏ, ଇଏ ଯାହା ଏମାନେ କହିବେ ମନର ସେ ଆର ପିଲାଟା ସେଇ ଅନୁସାରେ ରେଡି ହେଇକି ଥାଏ, ଆମାଜନ୍ ସାଇଟ୍ ଖୋଲିକି କି ଯେଉଁ ଖୋଲିକି ସାଙ୍ଗେ ସାଙ୍ଗେ କ'ଣ କରି ଟ୍ରାନ୍ସଫର୍ କରିଦିଅନ୍ତି। ଏଇଗୁଡ଼ା କ'ଣ କରନ୍ତି, କେଉଁ ପ୍ରକାରର ସବୁ ଆଜିକାଲି ହେଉଛି, ଆଜିକାଲି ଲୋକ ଜାଣିଗଲେଣି ଆଉ ଓଟିପି କହିଲେ ଦେଉନାହାନ୍ତି। ଓଟିପି ଯଦି ନଦେବ ସେମାନେ କ'ଣ କହୁଛନ୍ତି, ଆପଣଙ୍କ ପାଖକୁ ଗୋଟେ ଏବେ 6 ଟିକିଆ ଡିଜିଟ୍ଟେ ଯିବ, ସେଇଟା ଆପଣ ଦିଅନ୍ତୁ।
ଲୋକ ଦେଇ ଦେଉଛନ୍ତି, ଯଦି ଛ ଟିକିଆ ନ ଯାଉଛି ତେବେ ନାଇଁ ମୁଁ ଦେବିନି, ସେମାନେ କହୁଛନ୍ତି ଠିକ୍ ଅଛି। ଆପଣଙ୍କ ପାଖକୁ ଗୋଟେ ଏବେ ବର୍ତ୍ତମାନ ଗୋଟେ ମେସେଜ ଯିବ SMS ରେ, ଆପଣ ଖାଲି ସେ ମେସେଜଟାକୁ କ୍ଲିକ୍ କରିଦେବେ, OTP ବି ଦେବା ଦରକାର ନାହିଁ, ଖାଲି ସେ କ୍ଲିକ୍ କରିଦେବେ। ସେତେବେଳେ ସେମାନେ ଏମିତି ଗୋଟେ ପଠାଉଛନ୍ତି, ସେ କ୍ଲିକ୍ କଲା ମାନେ ସେ କ'ଣ ହେଉଛି ନା ତାଙ୍କର ଗୋଟେ ସେଇଟା ଗୋଟେ ସ୍ପାଇ ପ୍ରୋଗ୍ରାମ, ସେ ସାଙ୍ଗେ ସାଙ୍ଗେ କମ୍ପ୍ୟୁଟରରେ ମାନେ ଆପଣଙ୍କ ମୋବାଇଲରେ ଇନଷ୍ଟଲ ହେଇଯିବ। ପ୍ଲସ୍ ସେ ଯଦି OTP ସେ ଯାହା ଟାଇପ୍ କରିବ ସାଙ୍ଗେ ସାଙ୍ଗେ ସେ ଲୋକ ପାଖକୁ ସେ OTPଟା ପଳେଇବ, ଆଉ ତା ପରଠୁ ସେ ଲୋକ ଯାହା କରିବ ତା ମୋବାଇଲରେ ସବୁ ସେ ଜାଣିପାରିବ। ଯୋଉ ଲୋକଟା ମାନେ ସେ ଝାଡ଼ଖଣ୍ଡରେ ବସିଛି ସେ ଲୋକ ଜାଣିପାରିବ ସବୁ, ସେ ଇଭିନ୍ ତାର ଫେସବୁକ୍, ତାର ଗୁଗୁଲ୍, ତାର ସବୁ ଜିନିଷ ତାର ସଫ୍ଟୱେୟାର ଇନଷ୍ଟଲ ହେଇଯିବ ସାଙ୍ଗେ ସାଙ୍ଗେ। କଣ ଯୋଉ କ୍ଲିକ୍ କଲେ ସେ କଣ ହବ ନା ତାର ପଚାରିବ ତ OTPଟା ନା କଣ, OTPଟା କଣ, ଲୋକ ଭାବିବ ଯେ ମୁଁ ତ ତାକୁ ତ କହିନି, ମୁଁ ତ ଏଇଠି କ୍ଲିକ୍ କରୁଛି, କିନ୍ତୁ ସେଟା ସ୍ପାଇ ପ୍ରୋଗ୍ରାମଟା ଥିବ। ଆଜିକାଲି ଆଉ ଦିନକୁ ଆମେ ଏମିତି 50 ୱେବସାଇଟ୍ ଖୋଲୁଛୁ, 50 ଜିନିଷ କହୁଛୁ ଯେ ବହୁତ ଜିନିଷ ଲୋକ ଦେଖିବାକୁ ବି ଚେଷ୍ଟା କରୁନାହାନ୍ତି, ପେସେନ୍ସ ସେତିକି ରହୁନି, କଣ ଲେଖା ହଉଛି ପଢୁନାହାନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ଇଏ ତ ଗୋଟେ କହିଲେ ସ୍ମାର୍ଟ ୱେରେ ଯେମିତି ହେଉଛି, ଆଉ ଗୋଟେ ଆମେ ଯଦି ଦେଖିବା ପ୍ରତିଦିନ ଆପଣମାନେ ଟିଭିରେ ହଉ ଖବରକାଗଜରେ ହଉ ସବୁଥିରେ ଦେଖୁଥିବେ ଯେ କୋଉଠି ATMକୁ ଜାଳି ଦେଇଛନ୍ତି, କୋଉଠି ଭାଙ୍ଗି ଦେଇଛନ୍ତି, କୋଉଠି CCTV ଭାଙ୍ଗି ଦେଇଛନ୍ତି, କୋଉଠି ପୁରା ଭାଙ୍ଗି ଦେଇଛନ୍ତି, ଏଇ ଜିନିଷ ଗୁଡା ଏତେ ଅଧିକ କାହିଁକି ହଉଛି? ଯଦି PCR ଭ୍ୟାନ୍ ବୁଲୁଛି, ଯଦି ଗାର୍ଡ ଅଛି, ଆପଣ କେମିତି ଦେଖୁଛନ୍ତି? କଥାଟା ତା ନୁହେଁ, PCR ଭ୍ୟାନ୍ ବୁଲୁଛି, PCR ଭ୍ୟାନ୍ ବୁଲିବ, PCR ଭ୍ୟାନ୍ ବୁଲିଲେ ବି କ୍ରାଇମ୍ ହେଇପାରିବ, ଆମମାନଙ୍କର ସବୁ ଧାରଣା ଭୁଲ। ଗୋଟେ PCR ଭ୍ୟାନ୍ ATMଟା ଗୋଟେ ପଏଣ୍ଟରେ ଅଛି, ରାସ୍ତା କଡ଼ରେ ଗୋଟେ ପଏଣ୍ଟରେ ଅଛି, PCR ଭ୍ୟାନ୍କୁ ସେଇ ପଏଣ୍ଟଟାକୁ କ୍ରସ୍ କରିବାକୁ କେତେ ସମୟ ଲାଗୁଛି ସେ ଲୋକ ଜାଣିପାରୁଛି PCR ଭ୍ୟାନ୍ ଆସିଲା। କିନ୍ତୁ ପୁଣି ବି ଲୋକଙ୍କ ଭିତରେ ଡର କାହିଁ ରହୁନି? ସେମାନେ ମାନେ ସଜାଗ ଅଛନ୍ତି, ସେମାନେ ଜାଣିଛନ୍ତି ଏଇ ଟାଇମ୍ରେ ସେ ଆସିବାର ଅଛି। ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର ଯୋଉ ଦାୟିତ୍ୱ ରହିଛି ତାକୁ ଆପଣ କେମିତି ଦେଖୁଛନ୍ତି? ଗୋଟିଏ ଆପଣ ଏବେ ବଢିଆ ପ୍ରଶ୍ନ ମତେ ପଚାରିଲେ, ମୁଁ ଗୋଟିଏ ତାର ଉତ୍ତରରେ କହିବି ଯେ ବ୍ୟାଙ୍କ କର୍ତ୍ତୃପକ୍ଷ ସେଥିପାଇଁ ଆଗରୁ ଚିନ୍ତା ବ୍ୟକ୍ତ କରି କରୁନାହାନ୍ତି। ସେମାନେ ସବୁ ବ୍ୟାଙ୍କର ତାଙ୍କର ଯୋଉ କାର୍ଯ୍ୟକାରିତା ତାକୁ ପୁରା ଗୋଟିଏ ବ୍ୟବସାୟିକ ଢଙ୍ଗରେ ସେମାନେ ନେଉଛନ୍ତି, ଆମ ପଇସାର ସିକ୍ୟୁରିଟି କଥା ସେମାନେ ଆଦୌ ବୁଝୁନାହାନ୍ତି। ଏଇ କଥା କହିବାର ମୋର ଉଦ୍ଦେଶ୍ୟ ହେଉଛି, ଆପଣ ଜାଣନ୍ତି ବହୁତ ବ୍ୟାଙ୍କ, ଆପଣ ଜାଣନ୍ତି ବାପୁଜୀନଗରରେ କିଛି ମାସ ତଳେ ଗୋଟେ ବ୍ୟାଙ୍କ ଡକେଇତି ହେଇଥିଲା, ସେ ବ୍ୟାଙ୍କରେ ଦେଖନ୍ତୁ ଆଲାର୍ମ ବାଜୁନଥିଲା, ବ୍ୟାଙ୍କରେ ସାଧାରଣ ଭାବରେ ସିକ୍ୟୁରିଟି ଗାର୍ଡଟିଏ ନାହିଁ, ଏବଂ ଯେତେ ମିନିମମ୍ କଥା ସିକ୍ୟୁରିଟି ପାଇଁ ଦରକାର ସେ କିଛି ସେଠି ନଥିଲା। ଏଇ ଇଏ କେମିତି ସମ୍ଭବ ହେଉଛି ନା ବ୍ୟାଙ୍କର ଲୋକମାନେ କର୍ମଚାରୀମାନେ ବ୍ୟାଙ୍କର ଅଫିସରମାନେ ସେମାନେ ଭାବୁଛନ୍ତି ଆମର ତ ଇଏ ବ୍ୟବସାୟିକ ଅନୁଷ୍ଠାନ, ଆମର ଏକୁ ଇନସ୍ୟୁର କରିଦେଇଛୁ, ଯାହା ଏଥିରୁ ଚୋରି ହେଇଯିବ ଇନ୍ସୁରାନ୍ସ। ଛୋଟିଆ ମୁହୂର୍ତ୍ତ ମତେ ସମୟ ଦିଅନ୍ତୁ, ସେଥିରେ କଣ ହଉଛି ବ୍ୟାଙ୍କରୁ ଯୋଉ ଟଙ୍କା ଚୋରି ହେଇଯାଉଛି ସେ ଯାଉଛି ଗୋଟେ ରଙ୍ଗ ହ୍ୟାଣ୍ଡକୁ, ସେ ଗୋଟେ କ୍ରିମିନାଲ ହାତକୁ ଯାଉଛି, ସେ ଟଙ୍କାକୁ ସେ କ୍ରିମିନାଲ ନେଇକିରି ସେଥିରେ ବୋମା ସରଞ୍ଜାମ କିଣୁଛି, ସେଥିରେ ବନ୍ଧୁକ କିଣୁଛି, ସେଥିରେ ଛୁରୀ କିଣୁଛି, ଏବଂ ସେଥିରେ ସାଧାରଣ ଲୋକଙ୍କୁ ପୁଲିସ କର୍ମଚାରୀଙ୍କୁ ଆକ୍ରମଣ କରୁଛି, ଦେଶରେ ବହୁତ ମସ୍ତବଡ଼ କ୍ଷତି କରୁଛି। ସେ କ୍ଷତିକି ବ୍ୟାଙ୍କ କର୍ମଚାରୀମାନେ ନ ଦେଖି ସେ କେବଳ ତାଙ୍କ ବ୍ୟବସାୟକୁ ଦେଖୁଛନ୍ତି, ଯାହାଫଳରେ କି ଦେଶର ବହୁତ କ୍ଷତି ହେଉଛି। ନିହାତି ଭାବରେ ଟଙ୍କା ରଙ୍ଗ ହ୍ୟାଣ୍ଡକୁ ଯାଉଛି ଏବଂ ଦୁରୁପଯୋଗ ତାର ବହୁଳ ଭାବରେ ହେଉଛି, ଯାହାକୁ ନେଇ ବି ଚିନ୍ତା ବ୍ୟକ୍ତ ହେଉଛି, ଅନେକ ଗୁଡ଼ାଏ ଦିଗ ଅଛି ତାର ଭିତରେ। ଶ୍ରୀଯୁକ୍ତ ସାହୁ ଫେରିବେ ଆପଣଙ୍କ ପାଖକୁ, ଯୋଉ କଥା ଆପଣ କହିଲେ ପୂର୍ବରୁ ଯୋଉ କଥା ଆଲୋଚନା କରୁଥିଲେ, ବୋଧହୁଏ ଦର୍ଶକ ବହୁତ ଜାଣିବା ପାଇଁ ଚାହୁଁଥିବେ ସେ ବିଷୟରେ ଆଉ କିଛି। ଆମେ ବହୁତ ଗୁଡ଼ାଏ ୱେବସାଇଟ୍ ଆମ ଫୋନ୍ରେ ଖୋଲୁଛେ, ତାର ଭିତରେ ବହୁତ ଗୁଡ଼ାଏ ସେମାନେ ଆମକୁ ଟର୍ମସ୍ ଆଉ କଣ୍ଡିସନ୍ ମାଗୁଛନ୍ତି, ଆମ ସହିତ ପେସେନ୍ସ ରହୁନି, ଆମେ ପଢ଼ୁନେ ବି, ଆଉ ବହୁତ ସମୟରେ ଫୋନ୍ ହ୍ୟାଙ୍ଗ ବି ହେଇଯାଉଛି, ବହୁତ ଗୁଡ଼ାଏ ଜିନିଷ ହୁଏ। ତାହେଲେ ଆମ ଫୋନ୍ କେତେ ସିକ୍ୟୁର? ବିକଜ୍ ଆମ ଫୋନ୍ ବିଭିନ୍ନ ପ୍ରକାର ସପିଂ ସାଇଟ୍ ସହିତ ଲିଙ୍କ୍ ଅଛି, ତାର ଜିମେଲ୍ ଆକାଉଣ୍ଟ ଖୋଲା ଅଛି, ତ ପୁଣି କେତେବେଳେ ଯଦି ଦେଖିବେ ବିଭିନ୍ନ ପ୍ରକାର ପାସୱାର୍ଡ ରହୁଛି, ଫୋଟୋଜ୍ ରହୁଛି, ଡିଟେଲ୍ସ ରହୁଛି, ଏଭ୍ରିଥିଙ୍ଗ। ଦେଖନ୍ତୁ, ମୋବାଇଲରେ ଆପଣ ୱେବସାଇଟ୍ ଭିଜିଟ୍ କରିବେ, କିନ୍ତୁ କେଉଁ ଜିନିଷ ୱେବସାଇଟ୍ ମାନେ ଇନଷ୍ଟଲ୍ କରନ୍ତୁନି ଯେପର୍ଯ୍ୟନ୍ତ ଜାଣିନାହାନ୍ତି। ଯଦି ଇନଷ୍ଟଲ୍ କରିବେ ସେ ଗୁଗୁଲ୍ର ପ୍ଲେ ଷ୍ଟୋର୍ରୁ ଇନଷ୍ଟଲ୍ କରିବେ, ଯାହା ସଫ୍ଟୱେର୍ ଇନଷ୍ଟଲ୍ କରିବେ। ଆଉ ଏଇ ଯେଉଁ ବିଭିନ୍ନ ଦେଖନ୍ତୁ, ଗୋଟେ ଗୋଟେ ହ୍ୱାଟ୍ସଆପ୍ରେ କି ଗୋଟେ ୱେବସାଇଟ୍ ଆସିବ ଆପଣଙ୍କୁ, କହିବ ଲ୍ୟାପଟପ୍ 1000 ଟଙ୍କାରେ ମିଳିବ, ସେ ଆପଣଙ୍କୁ ଏଇ ଗିଫ୍ଟ ମିଳୁଛି, ସେ କେମିତି ହୁଏ ସେଇଟା ଆକ୍ଚୁଆଲି କ'ଣ ହୁଏ, ସେମାନେ ଆପଣଙ୍କୁ ଆକ୍ଚୁଆଲି କ'ଣ କରନ୍ତି, ସେ ଲେଖିଥାନ୍ତି 1000 ଟଙ୍କାରେ ମୋବାଇଲ୍ ମିଳିବ, ଯେଉଁ ମୋବାଇଲ୍ଟା ଦାମ ହେଇଥିବ ଆଇଫୋନ୍ ମିଳିବ, ଏମିତି ଆସିଲା ଲେଖା ହେଇଥିବ ଯେ ତୁମର ଆଡ୍ରେସ୍ ଦିଅ, ଫୋନ୍ ନମ୍ବର ଦିଅ, ଆଧାର କାର୍ଡ଼ ଦିଅ, ଏସବୁ ଡିଟେଲ୍ ଦିଅ, ତୁମ ପାଖକୁ ଯିବ। ତାପରେ ତଳେ କ'ଣ, ତାପରେ ଏଇଟା ଷ୍ଟେପ୍ ଗଲା ପରେ ଲେଖିଥିବେ ଆଉ 20 ଜଣଙ୍କୁ ଆପଣ ହ୍ୱାଟ୍ସଆପ୍ରେ ଫରୱାର୍ଡ଼ କର, ବୋଲେ ଆଉ 20 ଜଣଙ୍କ ଡିଟେଲ୍ସ ସେମାନେ ନେବେ। ଏମିତି ସେମାନେ କ'ଣ କରନ୍ତି, ଆକ୍ଚୁଆଲି ଗୋଟେ ଡାଟାବେସ୍ ତିଆରି କରନ୍ତି।
ସେମାନଙ୍କ ପାଖରେ ଗୋଟେ ଜଣଙ୍କର ଫୋନ୍ ନମ୍ବର ପାଇଗଲେ ସେଟା କିଛି କିଛି ଆସିବନି ଆପଣଙ୍କ ପାଖକୁ, ସେଥିରେ କଣ ହବ ନା ସେମାନେ ତାର ଆଧାର କାର୍ଡ ଜାଣିଗଲେ, ତା ମୋବାଇଲ ନମ୍ବର ଜାଣିଗଲେ, କେତେ ସେକେଣ୍ଡ ଭିତରେ କେତେ ସେକେଣ୍ଡ ଭିତରେ ଯଦି ଏମିତି କିଛି ଆସୁଛି ଆଉ ବାଇ ଚାନ୍ସ ଆମେ କ୍ଲିକ କରିଦେଇଛେ, ଅନଡୁ କରିବାର କିଛି ପ୍ରୋସିଜର ରହିଛି? ନା ନା, ଏଇଟା ନେଇଯାଇକି ସେମାନେ କିଛି କରିପାରିବେ ନା, ଆପଣ ମୋବାଇଲ ନମ୍ବର ଆଧାର କାର୍ଡ ନେଇଗଲେ କିଛି କରିପାରିବେନି ସେମାନେ। ତାପରେ କଣ କରିବେ ମୁଁ କହୁଛି, ସେମାନେ ଯେଉଁ ଡାଟାବେସ୍ ପାଇଗଲେ, ପାଇଗଲା ପରେ ସେମାନେ କ'ଣ କରିବେ, ଯେତେବେଳେ ଫୋନ୍ କରିବେ ଫୋନ୍ ନମ୍ବର ଆପଣଙ୍କୁ, ଆପଣଙ୍କର ଇମେଲ୍ ଆଡ୍ରେସ୍ଟା କହିଦେବେ, ଫୋନ୍ ନମ୍ବରଟା କହିଦେବେ, ଆପଣଙ୍କ ନାଁଟା କହିଦେବେ, ଆଡ୍ରେସ୍ଟା କହିଦେବେ, କହିଲେ ଆପଣଙ୍କୁ ଲାଗିବ ଯେ ଏଗୁଡ଼ା ଜେନୁଇନ୍, ଏଇଟା ଜେନୁଇନ୍, ଏଇଟା ସତରେ ବ୍ୟାଙ୍କରୁ ଫୋନ୍ କରୁଛି। କିନ୍ତୁ ଏଇଗୁଡ଼ା ଆକ୍ଚୁଆଲି ଏଇ ଏଇସବୁ ୱେବସାଇଟ୍ ଥ୍ରୁରୁ ସେମାନେ କ'ଣ କରିବେ, ଡାଟା କଲେକ୍ଟ କରନ୍ତି ଆମଠୁ। ଏଇ ହେଲା ଜିନିଷ, ସେଇ ସେ ସାଇଟ୍ ଗୁଡ଼ାରେ ଆପଣ କେବେ ଇନଷ୍ଟଲ୍ କରିବେନି। ମେନ୍ ଜିନିଷ ଲୋକଙ୍କୁ ଗୋଟେ କଥା ମାନେ ଏସବୁ ଜିନିଷ ପାଇଁ କହୁଛି, ଯାହା ବି କରନ୍ତୁ ଗୋଟେ ଟ୍ରୁ କଲର୍ ସଫ୍ଟୱେର୍ ଅଛି, ସେ ଯାହା ବି ହେଲେ ଟ୍ରୁ କଲର୍ ଇନଷ୍ଟଲ୍ କରନ୍ତୁ, କହିଲେ ଆଟ୍ଲିଷ୍ଟ କିଏ ଫୋନ୍ କରୁଛି ଜଣାପଡ଼ିଯିବ। ଆଉ ଏମାନେ ଏଇ ଯେଉଁ ଭଳିଆ ଯେଉଁ ମୁଁ କହୁଛି, ଯେଉଁମାନେ ଯେଉଁ ATM ଫ୍ରଡ୍ ଯେଉଁମାନେ କ୍ରାଇମ୍, ସେମାନେ ତ ସେମାନେ ତାଙ୍କ ଫୋନ୍ ଆପଣ ଜାଣିପାରିବେନି, କାହିଁକି ନା ସେମାନେ କ୍ରାଇମ୍ କଲା ପରେ ସାଙ୍ଗେ ସାଙ୍ଗେ ସିମ୍କୁ ଚେଞ୍ଜ କର, ଜାଳି ନଷ୍ଟ କରିଦେବେ। ପ୍ରତି କ୍ରାଇମ୍ ପାଇଁ ନୂଆ ସିମ୍, ନୂଆ ସିମ୍, ନୂଆ ସିମ୍ ବି ନୂଆ ସିମ୍ ବି ଆପଣ ଦେଖନ୍ତୁ, ସେଇ ସିମ୍ ବି ସେମାନେ କେମିତି ପାଉଛନ୍ତି ଆଜିକାଲି। ଆପଣ ଯେଉଁ ଦୋକାନରୁ ବି କିଣୁଛନ୍ତି, ସେଇମାନେ ବି କ'ଣ କରୁଛନ୍ତି ଦେଖିବେ, ସେ ଆପଣ ନୂଆ ସିମ୍ ପାଇଁ ଯିବେ, ସେ କହିବ ଧର କହିବେ ଏୟାରଟେଲ୍ ସିମ୍ ଦରକାର, ଆପଣଙ୍କୁ ସବୁ ଫିଲ୍ଅପ୍ କରିଦେବ, ସବୁ କରିଦେବ, କରିସାରିଲା ପରେ ଗୋଟେ ଏୟାରଟେଲ୍ରେ ଟିକେ ପ୍ରୋବ୍ଲେମ୍ ଅଛି, ଆଉ ଗୋଟେ ସାର୍ ଏୟାରଟେଲ୍ ଦେଇଦେବି, ଆଉ ଗୋଟେ ଭୋଡ଼ାଫୋନ୍ ଦେଇଦେବି। ସେ ଯେତେବେଳେ ଏଇ ଜିନିଷ କହିଲା ମାନେ ଆପଣ ଜାଣିବେ ଯେ ସେ ପ୍ରଡ଼କ୍ଟକୁ କ'ଣ ଗୋଟେ କଲା, କାହିଁକିନା ସେ ଡିଟେଲ୍ଟା ସେ ଆପଣଙ୍କ ପାଖରେ ରଖିଦେଲା, ସେ ରଖିଦେଲା ମାନେ ଧର ଏୟାରଟେଲ୍ର ଆପଣଙ୍କ ଡିଟେଲ୍ କହିକି ଗୋଟେ ନମ୍ବର ସେ ପାଇଗଲା, ସେ ନମ୍ବରଟା ଆପଣଙ୍କୁ ନ ଦେଇକି ସେ କ'ଣ କରିବ, ଆପଣଙ୍କୁ ଗୋଟେ ଭୋଡ଼ାଫୋନ୍ କି ଆଇଡ଼ିଆ ଦେଇଦେଲା, ମାନେ ସେ ଯେଉଁ ନମ୍ବରଟା ସେ ପାଇଲା ସେ ନମ୍ବରଟା ସେ ତାକୁ ସେ କ୍ରିମିନାଲ କାମରେ ଲଗେଇବ କି ଆଉ କାହାକୁ ବିକିଦେବ। ସେ ଦୋକାନୀ ମାନେ ବି ପ୍ରୋବ୍ଲେମ କଲେ, ଆଉ ତ ଫେକ୍ ନାଁରେ ତ ନବାଟା ତ ଲୋକ ନେଇଯାଉଛନ୍ତି। ଠିକ ଅଛି, ବର୍ତ୍ତମାନ ଫେରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ତ୍ରିପାଠୀ। ସବୁଠାରୁ ବଡ କଥା, ସବୁଠାରୁ ବଡ କନ୍ସର୍ନ ହେଉଛି ଯେଉଁମାନଙ୍କର ପଇସା ଯାଉଛି ସେମାନେ ଟଙ୍କା ଫେରି ପାଇବେ କେମିତିଆ, ତାଙ୍କର ଯେଉଁ ପ୍ରୋସିଜିଅର ରହିଛି। ବଡ କଥା ହେଉଛି ପୋଲିସ ଯେଉଁ ଜବତ କରୁଛି, ଯେଉଁ ଲୁଟେରା ଧରା ପଡୁଛନ୍ତି, ବହୁତ ଜିନିଷ ତାଙ୍କଠୁ ଜବତ ହେଉଛି, ସେ ପଇସା କ'ଣ ହେଉଛି? ସେ ପଇସା ପ୍ରକୃତରେ ମୁଁ ଆପଣଙ୍କୁ ଗୋଟେ ସେଥିରେ ଆଉ ଏଇ କମ୍ପ୍ୟୁଟର ଆଉ କି ଏସବୁ କଥା ନାହିଁ, ସେ ଆସିଗଲା ଆପଣଙ୍କ ଜେନେରାଲ ଏ ପାଠ ଭିତରକୁ, ପୋଲିସ ପାଠ ଭିତରକୁ। ପୋଲିସ ଯେତେବେଳେ ଯେଉଁ ଜିନିଷ ଜବତ କରେ ସେ ସେଇ ମୁହୂର୍ତ୍ତରେ କୋର୍ଟଙ୍କର ପ୍ରପର୍ଟି ହେଇଯାଏ। ଜଣଙ୍କର ଚୋରି ହେଲା, ସେ ଚୋରି ରିପୋର୍ଟ ଥାନାରେ କଲେ, ପୋଲିସ ତଦନ୍ତ କଲା, ସବୁ ଠିକ୍ଠାକ୍ ଚାଲିଲା, ଯେ ଟଙ୍କା ବି ରିକଭରି ହେଲା, ଟଙ୍କା ରିକଭରି ହେଇଗଲେ ସେ ରିକଭର୍ଡ ମନି ସେଇଟା ହେଇଯାଏ କୋର୍ଟଙ୍କର ପ୍ରପର୍ଟି, ଏ କୋର୍ଟ ହାଭିଙ୍ଗ ଜୁରିଡିକ୍ସନ୍, ତାଙ୍କର ପ୍ରପର୍ଟି ହେଇଯାଏ। ତେଣୁ ଆପଣଙ୍କର ସେଇ ଟଙ୍କାକୁ ଫେରସ୍ତ ପାଇବାକୁ ହେଲେ କୋର୍ଟରେ ଦରଖାସ୍ତ କରିବାକୁ ପଡ଼ିବ, କୋର୍ଟଙ୍କର ମାନ୍ୟବର କୋର୍ଟଙ୍କର ଅନୁମତି ନେଇକି ପାଇଲେ ପୋଲିସରୁ ବି ଆପଣ ଟଙ୍କା ଫେରସ୍ତ ପାଇବେ, ତା ନହେଲେ ପୋଲିସ ସେଇ ଟଙ୍କାକୁ ପଠାଇଦେବ ମାନ୍ୟବର ଅଦାଲତକୁ, ଅଦାଲତରେ ଯେତେବେଳେ ମକଦ୍ଦମା ବିଚାର ହେବ, ବିଚାର ସମୟରେ ଆପଣ ଦରଖାସ୍ତ କଲେ ବା ବିଚାର ପରେ ଆପଣ ସେ ଟଙ୍କା ଫେରସ୍ତ ପାଇବେ। କିନ୍ତୁ ଏଇ ଯେଉଁ ଆଉ ଯୋଉଦିନ ମିଳିବ ତା ଭିତରେ ଗୋଟେ ବଜାରରେ ଗୋଟେ ଲମ୍ବା ଗ୍ୟାପ୍ ଚାଲିଯାଇଥିବ। ନାଇଁ, ସେଇ ଯେଉଁ ପ୍ରକ୍ରିୟାଟା ରହିଛି ଏଇଟା ଜଟିଳ, ଏବଂ ଯିଏ ଉପଭୋକ୍ତା ରହିଛି, ଯେଉଁମାନେ ପଇସା ଡିପୋଜିଟ୍ କରିଛନ୍ତି ସେମାନେ ଭୋଗୁଛନ୍ତି। ପ୍ରାକ୍ଟିକାଲି ଜିନିଷଟା ହେଉଛି କି, କାରଣ ଯେତେବେଳେ ଗୋଟେ ମାସ ଆମାଉଣ୍ଟ ଯାଉଛି କେଉଁ ଏଟିଏମ୍ରୁ ଯାଉଛି କିମ୍ବା ବ୍ୟାଙ୍କରୁ ଯାଉଛି, ଠାବ କରି ହେବ କେଉଁ କେଉଁ ମାନେ ଡିପୋଜିଟ୍ କରିଥିଲେ, କାହାକୁ କେତେ ପଇସା ଫେରସ୍ତ କରାଯାଇପାରିବ, ୟାର ପ୍ରୋସିଜିଅରଟା ବହୁତ ଜଟିଳ ନୁହେଁ? ତାର ପ୍ରୋସିଜିଅର ନିଶ୍ଚିତ ଭାବରେ ଜଟିଳ, ସେ ଜଟିଳ ପ୍ରୋସିଜିଅରକୁ ଠିକ୍ ଭାବରେ ନ ମାନିଲେ ପଇସାଟା ପୁଣି ରଙ୍ଗ ହ୍ୟାଣ୍ଡକୁ ଚାଲିଯିବ, ତାକୁ ତାପରେ ଆଉ ଥରେ ରିକଭର କରିବା ବଡ଼ କଷ୍ଟ ହୁଏ। ସେଇଥିପାଇଁ ଜଟିଳତା ଭିତରେ ଯାଇ ଯେଉଁ ଜାଣିଲେ କାହାର ଏ ଟଙ୍କା ଠିକ୍ ଲୋକକୁ ଫେରସ୍ତ କରିହୁଏ। ଠିକ୍ ଅଛି, ମୂଳ ପ୍ରସଙ୍ଗକୁ, ମୂଳ ପାଠକୁ ଫେରି ଆସିବା, ଯେଉଁ ଏଟିଏମ୍ କଥା ଆମେ ଆସୁଛେ ଶ୍ରୀଯୁକ୍ତ ସାହୁ, ଯଦି ଜଣେ ଉପଭୋକ୍ତା ଯାଉଛି ଏଟିଏମ୍କୁ ଟଙ୍କା ବାହାର କରିବା ପାଇଁ, କେଉଁ କେଉଁ ଦିଗ ପ୍ରତି ଅଧିକ ସାବଧାନ ହେବାର ଆବଶ୍ୟକତା ରହିଛି ତାର, ଦର୍ଶକଙ୍କ ପାଇଁ କ'ଣ କହିବେ? ଦେଖନ୍ତୁ, ଏଟିଏମ୍ ଗଲେ ଆପଣ ଏଟିଏମ୍ ଦେଖିବେ ତ, ଯାହା ସାର୍ ବି କହୁଥିଲେ, ପାଖରେ କାହାକୁ ମାନେ ଦେଖିବେନି କି ପଛରେ କିଏ ଅଛି ଆଗରେ କିଏ ଅଛି, ଏଟିଏମ୍ ଯଦି ଦେଖିଲେ ଆଉ ଏଟିଏମ୍ କାର୍ଡ଼ରେ ସବୁବେଳେ ଯେତେବେଳେ ଏଣ୍ଟ୍ରି କରିବେ ଟିକେ ହାତ କି ମାନେ ହାତ ଘୋଡ଼େଇକି ଘୋଡ଼େଇକି ଏଣ୍ଟ୍ରି କରିବେ, ତାପରେ ଦେଖିବେ ଯେ ଗୋଟେ ଜାଗା ଦେଖିବେ ଏଟିଏମ୍ର ଯେଉଁ ପ୍ୟାଡ଼୍ଟା ଟିକେ ଉଚ୍ଚା ଅଛି କି, ପ୍ୟାଡ଼୍ ବି ଆଜିକାଲି ତା ଉପରେ ଯେଉଁଗୁଡ଼ା ଇଣ୍ଟେରିୟର ଏରିଆ ସେଇଠି କ'ଣ କହୁଛନ୍ତି, ତା ଉପରେ ଗୋଟେ ପ୍ୟାଡ଼୍ ଲଗେଇ ଦେଉଛନ୍ତି, ଯେଉଁଥିରେ ଆପଣ କ୍ଲିକ୍ କଲେ ସେମାନେ ପାଇଯାଉଛନ୍ତି କ'ଣ ପାସୱାର୍ଡ଼, ସେଇଟା ଟିକେ ଦେଖିବେ। ଆଉ ଏଟିଏମ୍ରୁ ଯେତେବେଳେ ଆପଣ ପଇସା ବାହାର କରୁଛନ୍ତି,
ପଇସା ବାହାର କଲେ, ବାହାର କଲା ପରେ ଆପଣ ତାପରେ ଯୋଉ ସାଙ୍ଗେ ସାଙ୍ଗେ କଣ କହୁଛନ୍ତି କ୍ୟାନସଲ ବି ନ ମାରିକି ଲୋକ ଆଜିକାଲି ପଳେଇ ଆସୁଛନ୍ତି, ତାକୁ ଦେଖିବେ କ୍ୟାନସଲ ମାରିବେ, ତାପରେ ଆଉ ଥରେ ନୂଆ କରି ଫ୍ରେସ୍ ସ୍କ୍ରିନ୍ ଆସିବ, ତାପରେ ଆସିବେ ସାଙ୍ଗେ ସାଙ୍ଗେ ଦେଇକି ବି ଲମ୍ବା ଲାଇନ ହେଇଛି ଲୋକ କାଳେ କଣ କହିବେ ବୋଲି ଭିଡ଼ରେ, ସେମିତି ନ କରିକି ଆପଣ ପୁରା ଟୋଟାଲ କରିକି ଆସନ୍ତୁ। ଆଉ ବି ଯଦି କିଏ ହେଲ୍ପ କରିବାକୁ ଚାହୁଁଛି, ମୋର ଏଟିଏମ୍ରେ ରହିଗଲା କି ଜିନିଷ ଏଟିଏମ୍ କାର୍ଡ଼ରେ ପ୍ରୋବ୍ଲେମ୍ ହେଉଛି, କିଏ ହେଲ୍ପ କରିବାକୁ ଆସୁଛି, ତାକୁ ହେଲ୍ପ କରିବା ଦେବା ଦରକାର ନାହିଁ, ଆପଣ ଦେଖିକି ଆସନ୍ତୁ। ଆଉ ସବୁବେଳେ ମୋବାଇଲ ନମ୍ବର ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ରଖିଥାନ୍ତୁ, ଯେମିତି ଯାହା ବି କିଛି ଟ୍ରାନ୍ଜାକ୍ସନ ହେଲେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଏସଏମଏସ ଆସିବ। ଠିକ ଅଛି, ଏଇଠି ଗୋଟେ ଆମେ ଥରେ ଖବର ଦେଖାଇଥିଲୁ ନ୍ୟୁଜ୍ 18ରେ ଯେ କାର୍ଡ ସ୍ୱାଇପ କରି, ଯେହେତୁ ଆଜିକାଲି ସମସ୍ତେ ଅନଲାଇନ୍ ସପିଂ କରିବାରେ ବିଜି ଅଛନ୍ତି, କାର୍ଡ ସ୍ୱାଇପ ଦ୍ୱାରା ବି ବହୁତ ପଇସା ଲୁଟ୍ ହେଉଛି, ଏଇ ଜିନିଷଟା କେମିତି ଦେଖୁଛନ୍ତି ଆପଣ ଏବଂ ତା ପ୍ରତି କେମିତି ସତର୍କତା ଅବଲମ୍ବନ କରିବେ ଲୋକେ? କାର୍ଡ ସ୍ୱାଇପ ମାନେ ଦେଖନ୍ତୁ ଆପଣ, ଏଇଟା ସବୁ ମାନେ ଦୋକାନରେ ହବ, ଆପଣ ଯୋଉଠି କାର୍ଡ ସ୍ୱାଇପ କରୁଛନ୍ତି, ଛୋଟ ଦୋକାନ ଗୁଡ଼ାରେ ଯେମିତି ଆପଣ ଗୋଟେ ମୋବାଇଲ କିଣିଲେ କେଉଁଠି ଗଲେ ସେଇଠି ଯାଇକି ସ୍ୱାଇପ କରିବେ, ସେଇଟା ନ କରିକି ଟିକେ ସେଇଠି କ୍ୟାସ୍ରେ ଟ୍ରାନ୍ଜାକ୍ସନ କରିକି, ଆମର ଯେଉଁଟା ବଡ଼ ଦୋକାନ ଆପଣ ଗୋଟେ ମଲ୍କୁ ଗଲେ ଯେଉଁଠି ଦେଖିଲେ ସେଇଠି ସ୍ୱାଇପ କରିବେ। କାହିଁକି ନା ଦେଖନ୍ତୁ ଛୋଟ ଦୋକାନ ମାନଙ୍କେ ସେମାନେ କ'ଣ କରୁଛନ୍ତି, ଯେଉଁ ସ୍ୱାଇପ ମେସିନ୍ ରଖୁଛନ୍ତି, ସେ ସ୍ୱାଇପ ମେସିନ୍ ବି ଆପଣଙ୍କର ଫର୍ଜରି ହେଇଥାଇପାରେ, ସେଇଟା ଆପଣଙ୍କ ଟୋଟାଲ ଜିନିଷ ସେ ଆପଣଙ୍କର ସେଭ୍ କରିକି ରଖିଦେବ, ରଖିଦେଇକି ନେକ୍ସଟ ଟାଇମ୍ ଆପଣଙ୍କର କାର୍ଡ଼ର ସେ ଗୋଟେ ଡୁପ୍ଲିକେଟ୍ କାର୍ଡ଼ ତିଆରି କରିକି ଆପଣଙ୍କୁ ପୁରା ଯାହା ଆକାଉଣ୍ଟରେ ପଇସା ଥିବ ସବୁ ହେଇଯିବ। ସେଥିପାଇଁ ସ୍ୱାଇପ ବି ଦେଖି ଚାହିଁ ଯେଉଁ ଯେଉଁ ଜାଗାରେ ଆପଣ ଦେଖିବେ ଭଲ ରିଲାଏବଲ ଜାଗା, ସେଇ ଜାଗାରେ ସ୍ୱାଇପ କରନ୍ତୁ, ସବୁ ଜାଗାରେ ବି ସ୍ୱାଇପ କରିବା କଥା ନୁହଁ। ନିହାତି ଲୋକ ସଚେତନତା ଆବଶ୍ୟକତା ରହିଛି, କିନ୍ତୁ ତା ସହିତ ପୋଲିସ ପ୍ରଶାସନର ଆହୁରି ଟିକେ ତ୍ୱରିତ ପଦକ୍ଷେପର ବି ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କଠାରୁ ପ୍ରତିକ୍ରିୟା ନେବି, ମ୍ୟାନ୍ ପାୱାରରେ ସର୍ଟେଜ ରହିଛି, ଯୋଉ ବିଶେଷଜ୍ଞ ରହିଛନ୍ତି ତାଙ୍କର ଅଭାବ ରହିଛି, ଦକ୍ଷତାରେ ଆମେ ପଛରେ ରହିଛୁ, ତାରି ଭିତରେ ବଡ଼ କଥା ହେଉଛି ଲୋକ ବି ସଚେତନ ନାହାନ୍ତି। ଏସବୁ ଏତେ ବାଧା ବିଘ୍ନ ଭିତରେ ବି ଟିକେ ଆଶା ଆଡକୁ ଯିବା, ଆଶା ଆଡକୁ ଗତି କରିବା, କେମିତିଆ ଦେଖୁଛନ୍ତି ଆପଣ ଏଇ ଯୋଉ ଏଟିଏମ୍ ଠକେଇ ଠାରୁ ଲୋକ ବଞ୍ଚିବା ପାଇଁ ଆପଣଙ୍କର ପରାମର୍ଶ କ'ଣ ରହିବ, ଇମିଡିଏଟ ବେସିସ୍ରେ କ'ଣ କରିବାର ଆବଶ୍ୟକତା ରହିଛି, ବିଶେଷ ଭାବରେ ଯୋଉ ଯୋଉ ସମ୍ବେଦନଶୀଳ ଅଞ୍ଚଳ ରହିଛି? ଯୋଉ ସମ୍ବେଦନଶୀଳ ଅଞ୍ଚଳ ମାନଙ୍କରେ ଯୋଉ ଏଟିଏମ୍ କାଉଣ୍ଟର ସବୁ ଖୋଲାଯାଇଛି, ବ୍ୟାଙ୍କ ଯୋଉ ବ୍ୟାଙ୍କରେ ସେ ଏଟିଏମ୍, ସେ ବ୍ୟାଙ୍କ ପକ୍ଷରୁ ସେ ଏଟିଏମ୍ରେ ଜଣେ ସିକ୍ୟୁରିଟି ଗାର୍ଡ 24 ଘଣ୍ଟା ପାଇଁ ନିୟୋଜିତ ହେବା ଉଚିତ। ନାଇଁ ପୋଲିସ ଯୋଉ ମଝିରେ ଆପଣ ବି ଦେଖିଥିବେ ଯେ ଗୋଟେ ସମନ୍ୱୟ ବୈଠକ ବସେ, ପୋଲିସ ହଉ ବ୍ୟାଙ୍କ କର୍ମଚାରୀ ବି ଆସନ୍ତି, ସେଇ ଜିନିଷଟା ଫ୍ରୁଟଫୁଲ ହୁଏ କି ଏବଂ ଦାୟିତ୍ୱ ବଣ୍ଟନ କରାଯାଇଥାଏ, ଉତ୍ତରଦାୟୀ ହୁଅନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ? ହୁଅନ୍ତିନି, କାରଣ ସେମାନେ କୁହନ୍ତି ଯେ ଆମର ଏଟିଏମ୍ ଠୁ ଆରମ୍ଭ କରି ଆମର ବ୍ୟାଙ୍କରେ ଯେତେ ଟଙ୍କା ଅଛି ଏ ଟଙ୍କା ସବୁ ଇନସ୍ୟୁର୍ଡ, ଆମର ଚୋରି ହେଇଗଲେ ଆମେ ଇନ୍ସୁରାନ୍ସରୁ ପାଇଯିବୁ। ତାଙ୍କର ତାଙ୍କର ଯେ ଆଉ ଗୋଟେ ସାମାଜିକ ଦାୟିତ୍ୱବୋଧ ଅଛି ଯେ ଏ ଟଙ୍କା ଚୋରି ହେଇଗଲେ ସେ ଟଙ୍କା ଯେ ଗୋଟେ ରଙ୍ଗ ହ୍ୟାଣ୍ଡକୁ ଚାଲିଯାଉଛି ଏବଂ ସେ ସମାଜ ବିରୁଦ୍ଧରେ ସେ ଟଙ୍କା ବ୍ୟବହାର ହେଉଛି, ଏଥିପାଇଁ ସେମାନେ ଭୃକ୍ଷେପ କରନ୍ତିନି। ତେଣୁ ମୋର କହିବାର କଥା ହେଉଛି ଯେତେ ଯୋଉଠି ଏଟିଏମ୍ ଅଛି ସବୁ ଏଟିଏମ୍କୁ ଗାର୍ଡ କରାଯିବା ଉଚିତ, ସେ ଗାର୍ଡେଡ୍ ଏଟିଏମ୍ ଭିତରେ ଗୋଟେ ସିକ୍ୟୁରିଟି ଗାର୍ଡ ରହିବା ଉଚିତ, ସେ ଯୋଉ ସ୍ମଲ୍ କ୍ୟାବିନ୍ ଭିତରେ ଏଟିଏମ୍କୁ ଇନଷ୍ଟଲ କରାଯାଇଛି ତା ଭିତରକୁ ଥରେ କେ ମାତ୍ର ଜଣେ ଯିବା ଉଚିତ, ଏବଂ ସେଇ ଜଣଙ୍କ ପାଇଁ ମୋର ବାର୍ତ୍ତା ହେଉଛି ସେ ଯେତେବେଳେ ତାଙ୍କର ପାସୱାର୍ଡ ଦେଉଛନ୍ତି, ତାଙ୍କର କ୍ଲିକ୍ କରୁଛନ୍ତି, ସେଇଟାକୁ ଟିକେ ହାତ ଘୋଡ଼େଇକିରି ଲୁଚେଇକିରି ବା ଦରକାର ପଡ଼ିଲେ ଯଦି ଗାମଛା ଫାମଛା ଯିଏ ମଫସଲ ଲୋକ ପକେଇଛନ୍ତି ସେ ତାକୁ ଟିକେ ଘୋଡ଼େଇକିରି ଯେମିତି ଅନ୍ୟ ଲୋକ କେହି ଦେଖି ନପାରିବ ସେମିତି କରିକିରି ସେ ପଇସା ଉଠାନ୍ତୁ। ପଇସା ଉଠେଇ ସାରିଲା ପରେ ଶ୍ରୀଯୁକ୍ତ ସାହୁ ଯାହା କହିଲେ ପୁଣି ସ୍କ୍ରିନ୍ଟା ପୁରା କ୍ଲିନ୍ ହବ, ସେ ତାକୁ କ୍ୟାନସଲ କରିକିରି ତାପରେ ସେଥିରୁ ଆସନ୍ତୁ ତାଙ୍କର ପଇସା। ନିହାତି ଦର୍ଶକ ବନ୍ଧୁ ମନେ ରଖନ୍ତୁ, ଆପଣଙ୍କର ପରିଶ୍ରମର ଟଙ୍କା, ଆପଣଙ୍କର ଝାଳ ବୁହା ଟଙ୍କା, ତାକୁ ସୁରକ୍ଷା ଦେବା ବି ଆପଣଙ୍କର ଦାୟିତ୍ୱ ରହିଛି, ସେହି ପରିପ୍ରେକ୍ଷୀରେ ନିହାତି ସଚେତନତାର ଆହୁରି ଆବଶ୍ୟକତା ରହିଛି। ସଚେତନ ହୁଅନ୍ତୁ, ସଜାଗ ହୁଅନ୍ତୁ ଏବଂ ନିଜ ଟଙ୍କା ନିଜ ଦାୟିତ୍ୱରେ ହିଁ ରଖନ୍ତୁ। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ଦର୍ଶକ ବନ୍ଧୁ ଆଜି ଆମ ସହିତ ଥିଲେ ପ୍ରଶାନ୍ତ କୁମାର ସାହୁ ଥିଲେ ସାଇବର ଏକ୍ସପର୍ଟ ଏବଂ ସୂର୍ଯ୍ୟମଣି ତ୍ରିପାଠୀ ଥିଲେ ପୂର୍ବତନ ପୋଲିସ ଅଧିକାରୀ। ସମୟ ସରିଛି ନ୍ୟୁଜ୍ ରୁମ୍ ଡିବେଟ୍କୁ, ଏଇଠି ରଖୁଛୁ, ନମସ୍କାର।